ମହିଳାଙ୍କୁ ପାଦରେ ଦଳିଦେଲା ଦନ୍ତା। ହଠାତ୍ କେଉଁଆଡ଼ୁ ଚାଲି ଆସି ବଣୁଆ ଦନ୍ତା ହାତୀ ଜଣେ ମହିଳାଙ୍କୁ ପାଦରେ ଦଳିଦେବା ସହ ଆତଙ୍କରାଜ ଚଲାଇଥିଲା ଗ୍ରାମମାନଙ୍କରେ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବଜାର ସିନେମା ହଲ୍ ନିକଟରେ ଥିବା ଆମ୍ବ ତୋଟାରେ। ଫକୀରପୁରର 55 ବର୍ଷୀୟ ମଞ୍ଜୁନାଥ ଉକ୍ତ ଆମ୍ବ ତୋଟାରେ ଥିବା ସମୟରେ ହଠାତ୍ ଏକ ଜଙ୍ଗଲୀ ଦନ୍ତା ହାତୀଟି ଆସି ତାଙ୍କୁ ପାଦରେ ଦଳିଦେବା ଫଳରେ ମଞ୍ଜୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆମ୍ବ ତୋଟାରେ ହାତୀ ଥିବା ଖବର ପାଇ ସ୍ଥାନୀୟ ଲୋକମାନେ ବହୁ ସଂଖ୍ୟାରେ ଆସି ହାତୀ ଦେଖିବା ସହ ହୋହାଲ୍ଲା ମଧ୍ୟ କରିଥିଲେ। ଫଳରେ ପାଖ ପଡ଼ିଶା ଗାଁ ଆଡ଼କୁ ଆଗେଇ ଚାଲିଥିଲା ଦନ୍ତା ଏବଂ ପଛରେ ଚାଲିଥାନ୍ତି ସ୍ଥାନୀୟ ଲୋକମାନେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଜଙ୍ଗଲ ମୁହାଁ କରିବା ନେଇ ପ୍ରୟାସ ଜାରି ରଖିଥିବା ବେଳେ ଯିବା ବାଟରେ ଅନେକ ଲୋକଙ୍କର ବାଡ଼ିରେ ପଶି କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।